ଏମିତି ଅଣ୍ଡାଳୁ ଥାନ୍ତୁ। ଆଜ୍ଞା ଏଇଟା କ'ଣ ବିକୁଛନ୍ତି ଆଜ୍ଞା? କେନ୍ଦୁ କେନ୍ଦୁ ବାଗ କେତେ ଲେଖା? 20 ଟଙ୍କା କେତେ? 20 20 ଟଙ୍କା। କମ୍ ନ ହୁଏ? ଜଙ୍ଗଲରୁ ବେଟି ଆଣିଲୁନି କମ୍ କଲେ ବୋଲି। ଓ ଜଙ୍ଗଲ ବେଟିଲ କି? 10 ନିଅ ହ। ନା ହୁଏ 10 ଟଙ୍କା ନ ହୁଏ? ନା ହୁଏ 20 ଏକା? 20 ଓହୋ ଘର କୁନ୍ତି? ଖାଇଲ କେ ଖାଇଲ କେ? কোন গাই? ও বাংটি পদর বাংটি পদর গাই। ଓହୋ ନେବାସଲେ ନିଆ ନାଇଲେ ନାଇଁ ମୁଁ ନେବି ବେ। ନ ନଉ ତୁମେ 20 କହିଲନି ଆମେ 10 ଟଙ୍କା ହେଲେ ନଉଛୁ। ଏ କାଚାଟା ଅଛି ଗୋ। କାଟା ଟାଇମ୍ ସେ ପାତବো ବେ। ନ ପାଚେ। ହଉ ଆମେ ନ ନଉ ଯାଇଛୁ ମୁଇଁ।